ଟପ୍ପର ବନିବା ପାଇଁ ଆପଣଙ୍କୁ ପଢ଼ିବାର ତରିକା ଆସିବା ଦରକାର। ଜଣେ ଜଣେ ଷ୍ଟୁଡେଣ୍ଟ ଅଛନ୍ତି, ବହୁତ ସମୟ ପଢ଼ନ୍ତି। ଆପଣ ଭାବୁଥିବେ, ସେମାନେ ଏତେ ସମୟ କେମିତି ପଢ଼ନ୍ତି? ମୁଁ 5 ମିନିଟ୍ ପଢ଼ିଲେ ମୋତେ ବହୁତ ବିରକ୍ତ ଲାଗେ। ପଢ଼ିବା ସମୟରେ ବହୁତ କଥା ମନରେ ଆସିଥାଏ। ଆପଣ ଡିସିପ୍ଲିନ୍ ବଢ଼ାଇକି, ଭଲ ଅଭ୍ୟାସ କରିକି, ପାଠ ପଢ଼ାରେ ମନ ଲାଗିଲା ଭଳି ଭଲ ଅଭ୍ୟାସ ବନାଇକି ଆପଣ ଅଧିକ ସମୟ ପର୍ଯ୍ୟନ୍ତ ପଢ଼ିପାରିବେ। କିନ୍ତୁ ଅଭ୍ୟାସ ଏମିତି ଏକ ୱାର୍ଡ, ଯାହା ବନାଇବାକୁ ବହୁତ ସମୟ ଲାଗିଥାଏ। କିନ୍ତୁ ମୁଁ ଆପଣଙ୍କୁ ଅଭ୍ୟାସ ବନାଇବା ବିଷୟରେ କହିବିନି, କାରଣ ଏହା ବନାଇବାକୁ ବହୁତ ସମୟ ଲାଗିଥାଏ। ଆପଣଙ୍କ ଏକ୍ଜାମ୍ ପାଖେଇ ଆସିଲାଣି। ଆପଣଙ୍କୁ ଜଲ୍ଦି କ'ଣ କରିବେ, ଏହାର ସର୍ଟ ଟ୍ରିକ୍ସ କ'ଣ, ମୁଁ ଆପଣଙ୍କୁ କହିବି। ଯଦି ଆପଣଙ୍କର ପାଠ ପଢ଼ିବାରେ ମନ ଲାଗୁନି ଆଉ ଆପଣଙ୍କର ମୋଟିଭେସନ୍ ଜିରୋ, ତାହେଲେ ବି ଆପଣଙ୍କୁ ପଢ଼ିବା ପାଇଁ ଇଚ୍ଛା ହେବ। ଏହା ସବୁ ଜାଣିବା ପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ବାହାରକୁ ଯାଆନ୍ତୁ ଆଉ ଟିକେ ବୁଲିକି ଆସନ୍ତୁ। ଯେବେ ବି ପଢ଼ିଲା ବେଳେ ଆପଣଙ୍କୁ ବିରକ୍ତ ଲାଗେ ଆଉ ଆପଣଙ୍କୁ ପଢ଼ିବା ପାଇଁ ଇଚ୍ଛା ହୁଏ ନାହିଁ, ତାହେଲେ ଆପଣ କିଛି ସମୟ ପାଠ ପଢ଼ା ଛାଡ଼ି ଘର ବାହାରକୁ ଯାଇ ଟିକେ ବୁଲି ଆସନ୍ତୁ। ଆପଣ ଏବେ ଭାବୁଥିବେ, ବହୁତ ବୁକ୍ ବି ପଢ଼ିବାର ଅଛି, ଏହି ସମୟରେ ପାଠ ନ ପଢ଼ି ବାହାରକୁ ବୁଲିଯିବାକୁ ଇଚ୍ଛା ତ ହେବ କେମିତି? କିନ୍ତୁ ପଢ଼ିଲା ବେଳେ ବିରକ୍ତ ଲାଗିଲେ 10-15 ମିନିଟ୍ ବୁଲିବା ଦ୍ୱାରା ଆପଣଙ୍କର ମୋଟିଭେସନ୍ ଲେଭେଲ୍ ବଢ଼ିଥାଏ। ପଢ଼ି ପଢ଼ି ଆପଣଙ୍କ ମୁଣ୍ଡ ଭାରି ହୋଇଥାଏ। 10-15 ମିନିଟ୍ ବୁଲିବା ଦ୍ୱାରା ହାଲକା ହୋଇଯାଇଥାଏ। ଏହା ମୁଁ କହୁନି, ସାଇନ୍ସ କହୁଛି। ବହୁତ ରିସର୍ଚ୍ଚରେ ଏହା ମିଳିଛି ଯେ ଯେତେବେଳେ ଆପଣ ଖୋଲା ଜାଗାକୁ ଯାଆନ୍ତି, ଆପଣଙ୍କ ମୁଣ୍ଡ ଥକା ଲାଗିବା, ବିରକ୍ତ ଲାଗିବା, ଏହା ସବୁ କମ୍ ହୋଇଯାଇଥାଏ। ନମ୍ବର 2, ବୁକ୍ ସବୁ ମିକ୍ସଅପ୍ କରି ରଖନ୍ତୁ ନାହିଁ। ବହୁତ ଷ୍ଟୁଡେଣ୍ଟ ପଢ଼ିଲା ବେଳେ ବୁକ୍ ସବୁ ଏପଟ ସେପଟ କରି ରଖିଥାନ୍ତି, ମିକ୍ସ କରି ରଖିଥାନ୍ତି। ଏହା ଏକ ସାଇଣ୍ଟିଫିକ୍ ଫ୍ୟାକ୍ଟ ଅଟେ। ମିକ୍ସଅପ୍ ବୁକ୍ ଆଉ ଅଲଗା ସବୁ ଜିନିଷ ଆପଣଙ୍କୁ ମସ୍ତିଷ୍କକୁ ଖରାପ ଇଫେକ୍ଟ ପକାଇଥାଏ। ଯଦି ଆପଣ ବୁକ୍ ସବୁ ଏପଟ ସେପଟ କରି ପକାଇ ରଖିବେ, ତାହେଲେ ଆପଣଙ୍କୁ ପଢ଼ିବାକୁ ଇଚ୍ଛା ହେବ ନାହିଁ। ତେଣୁ ସବୁବେଳେ ପଢ଼ିବା ଜାଗାକୁ ସଫାସୁତର ରଖନ୍ତୁ। ନମ୍ବର 3, ହାଇ ପାୱାର ପୋଜ୍। ଯେତେବେଳେ ଆପଣ ପଢ଼ିବାକୁ ଯାଆନ୍ତି କିମ୍ବା ଏକ୍ଜାମ୍ ଦେବାକୁ ଯାଆନ୍ତି, ସେତେବେଳେ ଆପଣ ହାଇ ପାୱାର ପୋଜ୍ରେ ରୁହନ୍ତୁ। ମାନେ ଆପଣ ଖୁସିରେ ରୁହନ୍ତୁ। ଆପଣ ଯେମିତି ଡରନ୍ତୁ ନାହିଁ। ଆପଣ ଭାବନ୍ତୁ ନାହିଁ କି ଏକ୍ଜାମରେ ମୋର ଖରାପ ହୋଇଯିବ କି, ମୁଁ କିଛି ଭୁଲିଯିବେ କି, ଏମିତି କିଛି ଭାବନ୍ତୁ ନାହିଁ। ଆପଣ ଜାଣିଥିବେ, ଯଦି ଲୋକ ଟେନସନରେ ରୁହନ୍ତି, ସେହି ସମୟରେ ତାଙ୍କୁ ଭଲ କଥା ବି ଯଦି ଆପଣ କହିବେ, ସେ ରାଗି ଯାଆନ୍ତି, ବିରକ୍ତ ହୋଇଯାଆନ୍ତି। ସେଥିପାଇଁ ପଢ଼ିଲା ସମୟରେ ହାଇ ପୋଜରେ ରୁହନ୍ତୁ। ଜମା ବି ଟେନସନ୍ ନିଅନ୍ତୁ ନାହିଁ ଆଉ ବିଲକୁଲ ଡରନ୍ତୁ ନାହିଁ। ନମ୍ବର 4, ପାଠ ପଢ଼ାରେ ଇଚ୍ଛା ଶକ୍ତି ବଢ଼ାନ୍ତୁ। Interested in studies. ଯଦି ଆପଣ ଭଲ ପଢ଼ି ଟପର ହେବାକୁ ଚାହୁଁଛନ୍ତି, ତାହେଲେ ପାଠ ପଢ଼ାରେ ଆପଣଙ୍କର ଇଣ୍ଟରେଷ୍ଟ ରହିବା ଦରକାର। ଆପଣ ଭାବୁଥିବେ, ପାଠ ପଢ଼ାରେ ଇଣ୍ଟରେଷ୍ଟ ଆସିବ କେମିତି? ଯଦି ଆପଣ ଡାଇରେକ୍ଟ ପଢ଼ିବା ପାଇଁ ଯିବେ, ତାହେଲେ ଆପଣଙ୍କୁ ପଢ଼ିବାକୁ ଭଲ ଲାଗିବନି। ସପୋଜ ଆପଣ କମ୍ପ୍ୟୁଟରରେ ସି++, ଜାଭା କିମ୍ବା ହ୍ୟାକିଂ ବିଷୟରେ ପଢ଼ୁଛନ୍ତି। ତା ପୂର୍ବରୁ ଆପଣ ସି++, ଜାଭା ଆଉ ହ୍ୟାକିଂ ବିଷୟରେ କିଛି ଜାଣିବା ଦରକାର, କିଛି ନର୍ମାଲ ଜିନିଷ ଜାଣିଥିବା ଦରକାର। ଯଦି ମୁଁ ଆପଣଙ୍କୁ କହିବି, ସି++, ଜାଭା, ହ୍ୟାକିଂ ପଢ଼ି ସାରିଲା ପରେ ଆପଣ ପବଜି ପରି ଭଲ ଭଲ ଆପ୍ଲିକେସନ୍ ବନାଇ ପାରିବେ, ସମସ୍ତଙ୍କର କମ୍ପ୍ୟୁଟର ଆଉ ମୋବାଇଲକୁ ହ୍ୟାକିଂ କରିପାରିବେ, ତାହେଲେ ଆପଣଙ୍କୁ ଏହିସବୁ କହିସାରିଲା ପରେ ଆପଣଙ୍କର ସି++ ଆଉ ଜାଭା ଏହିସବୁ ପଢ଼ିବାକୁ ଇଣ୍ଟରେଷ୍ଟ ବଢ଼ିଯିବ। ଇଣ୍ଟରେଷ୍ଟ ହେବ ଆପଣ ଏସବୁ ଜାଣିବା ପାଇଁ। ଆଉ ତାପରେ ଯଦି ମୁଁ ଆପଣଙ୍କୁ ସି++, ଜାଭା ବୁକ୍ ପଢ଼ିବା ପାଇଁ ଦେବି, ଆପଣ ସବୁ ପଢ଼ିବେ, କାରଣ ଆପଣ ଜାଣିଛନ୍ତି କି ଏହା ସବୁ ପଢ଼ି ସାରିଲା ପରେ ଆପଣ ଭଲ ଭଲ ଆପ୍ଲିକେସନ୍ ବନାଇ ପାରିବେ ଆଉ ହ୍ୟାକିଂ ବି କରିପାରିବେ। ତେଣୁ ଯାହା ବି ଆପଣଙ୍କୁ ପଢ଼ିବାକୁ ଯିବେ, ତା ପୂର୍ବରୁ ତାର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ କିଛି ଜାଣନ୍ତୁ, କିଛି ନର୍ମାଲ ଜିନିଷ ବିଷୟରେ ଜାଣନ୍ତୁ, ଯାହାଦ୍ୱାରା ଆପଣଙ୍କର ପଢ଼ିବାର ଇଚ୍ଛା ଶକ୍ତି ବଢ଼ିବ ଆଉ ଆପଣ ପଢ଼ିବେ। ନମ୍ବର 5, କେବଳ ଗୋଟିଏ ଜିନିଷକୁ ଟାର୍ଗେଟ କରନ୍ତୁ ଆଉ ତାହା ଉପରେ ଧ୍ୟାନ ଦିଅନ୍ତୁ। ପଢ଼ିବା ପୂର୍ବରୁ ଆପଣଙ୍କୁ ଟାର୍ଗେଟ ରଖିବାକୁ ପଡ଼ିବ କି ଆପଣ କେତୋଟି ଚାପ୍ଟର ପଢ଼ିବାକୁ ଚାହୁଁଛନ୍ତି। ଯଦି ଆପଣ ଗୋଟିଏ ଚାପ୍ଟର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ସେଇ ଚାପ୍ଟର ହିଁ ପଢ଼ନ୍ତୁ। ଏକା ସମୟରେ ମଲ୍ଟିପୁଲ ଚାପ୍ଟର ବିଷୟରେ ଭାବନ୍ତୁ ନାହିଁ। ପଢ଼ିବା ସମୟରେ ଯାହା ଆପଣ ପଢ଼ୁଛନ୍ତି, ତାହା ଉପରେ ହିଁ ଫୋକସ୍ କରନ୍ତୁ। ସେଇ ଟପିକ୍ ଉପରେ ହିଁ ଭାବନ୍ତୁ, ଯାହାଦ୍ୱାରା ଆପଣ ଯେଉଁ ବିଷୟରେ ଭାବିବେ, ଯେଉଁ ବିଷୟରେ ପଢ଼ିବେ, ଆପଣଙ୍କର ଶୀଘ୍ର ମନେ ରହିଯିବ। ନମ୍ବର 6, ଧୀରେ ଧୀରେ ବଢ଼ନ୍ତୁ। ଯଦି ଆପଣ ଗୋଟିଏ ଦିନରେ 1 ଘଣ୍ଟା ପଢ଼ନ୍ତି, ତାହେଲେ ଆପଣ ଧୀରେ ଧୀରେ ପଢ଼ିବାର ସମୟ ବଢ଼ାନ୍ତୁ। ସପୋଜ ଆପଣ ଦିନକୁ 1 ଘଣ୍ଟା ପଢ଼ନ୍ତି, ତ ସେକେଣ୍ଡ ଦିନ ଆପଣ 1 ଘଣ୍ଟା 5 ମିନିଟ୍ ପଢ଼ନ୍ତୁ, ଥାର୍ଡ ଦିନ 1 ଘଣ୍ଟା 10 ମିନିଟ୍ ପଢ଼ନ୍ତୁ। ଏମିତି ଧୀରେ ଧୀରେ ଆପଣଙ୍କର ଟାଇମ୍ଟାକୁ ବଢ଼ାନ୍ତୁ। ଆଉ ଆପଣଙ୍କୁ ଜଣା ପଡ଼ିବନି କି କେତେବେଳେ ଆପଣ 2 ଘଣ୍ଟା ପଢ଼ିବେ, 3 ଘଣ୍ଟା ପଢ଼ିବେ, ଆପଣ ଜାଣିପାରିବେନି। ଆଉ ଆପଣ ଅଧିକ ସମୟ ପଢ଼ିପାରିଲେ ବି ଆପଣଙ୍କୁ କିଛି ବି ବିରକ୍ତ ଲାଗିବନି, ଯାହାଦ୍ୱାରା ଆପଣଙ୍କର ମସ୍ତିଷ୍କର ପାୱାର ଅଧିକ ଗ୍ରୋଥ ହେବ, ଆପଣଙ୍କର ମାଇଣ୍ଡ ଗ୍ରୋଥ ହେବ। ଆପଣ ଯାହା ବି ପଢ଼ିବେ, ଶୀଘ୍ର ଶୀଘ୍ର ଆପଣଙ୍କର ମନେ ରହିଯିବ। ନମ୍ବର 7, ନିରବ ସ୍ଥାନରେ ବସି ଏକୁଟିଆ ପଢ଼ନ୍ତୁ। ବହୁତ ସାରା ଷ୍ଟୁଡେଣ୍ଟ ଗ୍ରୁପରେ ପଢ଼ନ୍ତି। ଗ୍ରୁପରେ ପାଠ ପଢ଼ିବା ଅପେକ୍ଷା ଅଧିକ ମସ୍ତି ମଜାକ ହୋଇଥାଏ। କ୍ରିଏଟିଭ୍ ଆଇଡ଼ିଆ ସବୁ ଏକୁଟିଆରେ ହିଁ ଆସିଥାଏ। ଏହା ଏକ ଫ୍ୟାକ୍ଟ ଅଟେ। ଆପଣ ସବୁବେଳେ ଏକୁଟିଆ ହିଁ ପଢ଼ନ୍ତୁ। ନମ୍ବର 8, କେବେ ଭାବନ୍ତୁ ନାହିଁ ମୋର ପାଠ ହେବ ନାହିଁ। ବହୁତ ଷ୍ଟୁଡେଣ୍ଟ ଭାବନ୍ତି ମୋର ପାଠ ହେବ ନାହିଁ, ଆଉ କ୍ଲାସରେ ଆଗ ଧାଡ଼ିରେ ବସିଲେ ହିଁ ପାଠ ହୋଇଥାଏ, ଆଉ କ୍ଲାସରେ ଯିଏ ଫାଷ୍ଟ ହୁଏ ତାଠୁ ମୁଁ କେବେ ଅଧିକ ଭଲ ପାଠ ପଢ଼ିପାରିବି ନାହିଁ, ତାଠୁ ମୁଁ କେବେ ଅଧିକ ମାର୍କ ରଖିପାରିବିନି। ଏହା କେବେ ବି ଭାବନ୍ତୁ ନାହିଁ। ସବୁବେଳେ ପଜିଟିଭ ମାଇଣ୍ଡରେ ରୁହନ୍ତୁ। ଯଦି ଆପଣଙ୍କର ଇଚ୍ଛା ଥିବ, ଆପଣ ଭଲ ପଢ଼ିବାକୁ ଚେଷ୍ଟା କରିବେ, ତାହେଲେ ଆପଣ କ୍ଲାସରେ ନୁହେଁ, ଷ୍ଟେଟରେ ଟପର ହେବେ। କେବେ ବି ନିଜକୁ ଲୋୟର ଭାବନ୍ତୁ ନାହିଁ। ସବୁବେଳେ ପଢ଼ନ୍ତୁ ଆଉ ପ୍ରାକ୍ଟିସ କରନ୍ତୁ। ପଜିଟିଭ ମାଇଣ୍ଡରେ ରୁହନ୍ତୁ। ଭାବନ୍ତୁ ମୁଁ ଭଲ ପଢ଼ିବି, ମୁଁ ବି ଟପର ହେବି। ପଜିଟିଭ ମାଇଣ୍ଡ ଦ୍ୱାରା ଆପଣଙ୍କର ପଢ଼ିବାର ଇଚ୍ଛା ହେବ ଆଉ ଆପଣ ନିଜକୁ ନିଜକୁ ଦିନକୁ ଦିନ ବଢ଼େଇବାରେ ଲାଗିବେ, ଆଉ ଆପଣଙ୍କର ପାଠ ପଢ଼ିବାର ଇଚ୍ଛା ଆହୁରି ବଢ଼ିଯିବ, ଆଉ ଆପଣ ନିଜକୁ ଗ୍ରୋ କରିପାରିବେ। ଆପଣଙ୍କର ଷ୍ଟଡିରେ ବି ମନ ଲାଗିବ। ନମ୍ବର 9, ବାରମ୍ବାର ନ ପଢ଼ି ମଝିରେ ଟେଷ୍ଟ କରନ୍ତୁ। ବହୁତ ଷ୍ଟୁଡେଣ୍ଟ ଭାବନ୍ତି ବାରମ୍ବାର ପଢ଼ିବା ଦ୍ୱାରା ମନେ ରହିଥାଏ। ବାରମ୍ବାର ରିପିଟ୍ ପଢ଼ିବା ଅପେକ୍ଷା ଟେଷ୍ଟିଂ ବେଟର ହୋଇଥାଏ। ଆପଣ ଟ୍ରାଏ କରନ୍ତୁ ଥରେ ପଢ଼ିଲା ପରେ ମନେ ରଖିବା ପାଇଁ। ଥରେ ପଢ଼ି ଆପଣ ଟେଷ୍ଟ କରନ୍ତୁ ଆପଣଙ୍କର ମନ ରହୁଛି କି ନାହିଁ। ପ୍ରଥମରେ ଆପଣଙ୍କୁ ଥରେ ପଢ଼ିଲେ ମନେ ରହିବ ନାହିଁ, କିନ୍ତୁ ପ୍ରାକ୍ଟିସ ଦ୍ୱାରା ଆପଣ ଥରେ ପଢ଼ିଲେ ଆପଣଙ୍କର ମନେ ରହିଯିବ। କିନ୍ତୁ ପଢ଼ିବା ପୂର୍ବରୁ ଆପଣଙ୍କ ମାଇଣ୍ଡକୁ ଏହା ଇନଷ୍ଟ୍ରକ୍ସନ ଦିଅନ୍ତୁ କି ମୁଁ ଥରେ ପଢ଼ିକି ହିଁ ମନେ ରଖିବି। ଏହା ଏକ ଫ୍ୟାକ୍ଟ ଅଟେ। ଆପଣ ବ୍ରେନ୍କୁ ଯେମିତି ଇନଷ୍ଟ୍ରକ୍ସନ ଦେବେ, ବ୍ରେନ୍ ସେମିତି କାମ କରିଥାଏ। ଏହା ସବୁ ଟ୍ରିକ୍ ଦ୍ୱାରା ଆପଣଙ୍କୁ ଷ୍ଟଡିକୁ ଗ୍ରୋଥ କରିପାରିବେ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଆପଣଙ୍କ ମନରେ କୌଣସି ଡାଉଟ୍ ଥାଏ ତ ଆପଣ ମୋତେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ।